ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତଙ୍କୁ ମୋର ସୁପ୍ରଭାତମ, ସମସ୍ତଙ୍କୁ ମୋର ହୃଦୟରୁ ଗୋଟେ ନମସ୍କାର। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସେ ସୂର୍ଯ୍ୟ ଦେବତାଙ୍କର ମନ୍ତ୍ର ଦ୍ୱାରା ତାଙ୍କ ନାମ ଉଚ୍ଚାରଣ କରିବା। ଚାଲନ୍ତୁ, ଏହା କଲେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାର ମଙ୍ଗଳ ହେବ, ଏ ସମାଜର ମଙ୍ଗଳ ହେବ। ଚାଲନ୍ତୁ, ଆମେ ସେ ସୂର୍ଯ୍ୟଦେବଙ୍କର ମନ୍ତ୍ର ଆରମ୍ଭ କରିବା, ତାଙ୍କ ନାମ ଜପ କରିବା। ବର୍ତ୍ତମାନ ଆମେ ସେ ସୂର୍ଯ୍ୟଦେବଙ୍କର ମନ୍ତ୍ର ଆରମ୍ଭ କରିବା। ମନ୍ତ୍ର ଆରମ୍ଭ କରିବା ପୂର୍ବରୁ ମନେ ରଖ ସମସ୍ତେ, ଯେକୌଣସି ଭଗବାନଙ୍କର ପୂଜା ପାଠ କର, ତମେ ପ୍ରଥମେ ଶ୍ରୀ ଗଣେଶଙ୍କ ବନ୍ଦନା କରିବ। ଆରମ୍ଭ କରିବା। ଜୟ ଶ୍ରୀ ଗଣଗଣପତାୟ ନମ ନମ। ତାପରେ ଶ୍ରୀ ସୂର୍ଯ୍ୟଦେବଙ୍କର ମନ୍ତ୍ର କରିବା। ଓମ୍ ଶ୍ରୀ ଆଦିତ୍ୟସ୍ୟ ନମସ୍କାରಂ ତେ କୁର୍ବନ୍ତି ଦିନେ ଦିନେ ଦୀର୍ଘମାୟୁ ବଳ ବୀଜଂ ତେଜତୁ ସାତ ଜାୟତେ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ବିନାଶନମ ଶ୍ରୀ ସୂର୍ଯ୍ୟ ପାଦେ ଦଖରେ ଦିଠରେ ଦଠରେ ଧାରମ୍ୟମ୍। ଏବେ 13ଟି ନାମ ଉଚ୍ଚାରଣ କରିବା। ଓମ୍ ଶ୍ରୀ ମିତ୍ରାୟ ନମ, ଓମ୍ ଶ୍ରୀ ରବାୟ ନମ, ଓମ୍ ଶ୍ରୀ ସୂର୍ଯ୍ୟାୟ ନମ, ଓମ୍ ଶ୍ରୀ ଭାନବେ ନମ, ଓମ୍ ଶ୍ରୀ ଖଗାୟ ନମ, ଓମ୍ ଶ୍ରୀ କୃଷ୍ଣାୟ ନମ, ଓମ୍ ଶ୍ରୀ ହିରଣ୍ୟ ଗର୍ଭାୟ ନମ, ଓମ୍ ଶ୍ରୀ ମରିଚାୟ ନମ, ଓମ୍ ଶ୍ରୀ ଆଦିତ୍ୟାୟ ନମ, ଓମ୍ ଶ୍ରୀ ଅର୍କାୟ ନମ, ଓମ୍ ଶ୍ରୀ ସବିତ୍ର ନମ, ଓମ୍ ଶ୍ରୀ ଭାସ୍କରାୟ ନମ, ଓମ୍ ଶ୍ରୀ ସବିତ୍ର ସୂର୍ଯ୍ୟ ନାରାୟଣ ନମ ନମ, ଓମ୍ ଶ୍ରୀ ଦୀନଦାସ ଦୀନବନ୍ଧୁ ଦୀନକୃଷ୍ଣାୟ ନମ ନମ। ଏହା କହି ଆପଣ ଶ୍ରୀ ସୂର୍ଯ୍ୟଦେବଙ୍କୁ ପ୍ରଣାମ କଲେ କରିବେ। ଏହା କଲେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାରର ମଙ୍ଗଳ ହେବ, ଏ ସମାଜର ମଙ୍ଗଳ ହେବ। ଶ୍ରୀ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ସେ ପ୍ରସନ୍ନ ହେବେ, ଆପଣ ମନସ୍କାମନା ବି ପୂର୍ଣ୍ଣ ହେବ। ଅନୁରୋଧ ବନ୍ଧୁ, ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ଆଶୀର୍ବାଦରୁ ମୁଁ ଆଗକୁ ବଢ଼ିବି। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ। ଆସନ୍ତା ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ।